ପୁରୁଷଙ୍କ ମୁହଁରେ ନିଶ ଦାଢ଼ି ଥାଏ, କିନ୍ତୁ ମହିଳାଙ୍କ ମୁହଁରେ ନିଶ ଦାଢ଼ି ନଥାଏ। ଏଭଳି ହେବାର କାରଣ ବିଷୟରେ ବହୁ ଲୋକ ଅଜ୍ଞ ଅଟନ୍ତି। ପୁରୁଷଙ୍କ ମୁହଁରେ ନିଶ ଦାଢ଼ି ହେବା ଓ ମହିଳାଙ୍କ ମୁହଁରେ ନିଶ ଦାଢ଼ି ନ ହେବା ପ୍ରକୃତିର ଏକ ସଂରଚନା ଅଟେ। ବର୍ତ୍ତମାନ ଏହାର ବୈଜ୍ଞାନିକ କାରଣ ବିଷୟରେ ଆଲୋଚନା କରିବା। ପୁରୁଷ ଓ ନାରୀର ଶରୀର ଗଠନ ଅଲଗା ଅଲଗା ହୋଇଥାଏ। ଶରୀର ସାମଞ୍ଜସ୍ୟ ସହିତ ଅନେକ ପାର୍ଥକ୍ୟ ମଧ୍ୟ ରହିଥାଏ। ଉଭୟଙ୍କ ଠାରେ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ଅଛି। ଏହି ଗ୍ରନ୍ଥି ଗୁଡ଼ିକ ନିଃସୃତ ରାସାୟନିକ ପଦାର୍ଥକୁ ହରମୋନ କୁହାଯାଇଥାଏ। ହରମୋନ ଗୁଡ଼ିକ ଶରୀର ଭିତରର ବିଭିନ୍ନ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାନ୍ତି। ଉଭୟଙ୍କ ଠାରେ ଥିବା ଗ୍ରନ୍ଥି ଗୁଡ଼ିକ ହେଲା ପୋଷକ ବା ପୀୟୁଷ ଗ୍ରନ୍ଥି, ଗଳ ଗ୍ରନ୍ଥି, ଅଧିବୃକ୍କ ଗ୍ରନ୍ଥି ଇତ୍ୟାଦି ଅଟନ୍ତି। ତେବେ ପୁରୁଷଙ୍କ ଠାରେ ପ୍ରଜନନ ପାଇଁ ଦାୟୀ ଥିବା ଗ୍ରନ୍ଥିର ନାମ ହେଉଛି ଶୁକ୍ରାଶୟ ବା ଟେଷ୍ଟିସ୍ ଓ ନାରୀଠାରେ ଥିବା ଗ୍ରନ୍ଥିର ନାମ ହେଉଛି ଡିମ୍ବାଶୟ ବା ଓଭାରି। ବୟଃପ୍ରାପ୍ତ ହେବା ସମୟରେ ଉଭୟ ଶୁକ୍ରାଶୟ ଓ ଡିମ୍ବାଶୟ ସକ୍ରିୟ ହୋଇଥାନ୍ତି ଏବଂ ଏହି ଦୁଇ ଗ୍ରନ୍ଥରୁ ନିଃସୃତ ହରମୋନ ଗୁଡ଼ିକ ପୁରୁଷ ଓ ନାରୀ ସୁଲଭ ଗୁଣକୁ ନିୟନ୍ତ୍ରଣ କରିଥାନ୍ତି। ଶୁକ୍ରାଶୟରୁ ବାହାରୁଥିବା ହରମୋନକୁ ଟେଷ୍ଟୋଷ୍ଟେରନ୍ ହରମୋନ ଓ ଡିମ୍ବାଶୟରୁ ବାହାରୁଥିବା ହରମୋନକୁ ଏଷ୍ଟ୍ରୋଜେନ୍ ହରମୋନ କୁହାଯାଇଥାଏ। ପୁରୁଷର ଶରୀର ଗଠନ ସହ ଅନ୍ୟାନ୍ୟ ଚରିତ୍ର ଯଥା ନିଶ ଦାଢ଼ି ଉଠିବା, ଛାତି ଓ ପିଠିରେ ଲୋମ ଦେଖାଯିବା, ସ୍ୱର କର୍କଶ ହେବା ଓ ପ୍ରଜନନ କ୍ଷମ ହେବା ପ୍ରଭୃତି ଟେଷ୍ଟୋଷ୍ଟେରନ୍ ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସେହିପରି ନାରୀର ଶରୀର ଗଠନ ସହିତ ମାସିକ ଋତୁସ୍ରାବ, ଜରାୟୁର ପରିପକ୍ୱତା, କଣ୍ଠସ୍ୱରରେ ପରିବର୍ତ୍ତନ ଓ ପ୍ରଜନନ କ୍ଷମ ହେବା ପ୍ରଭୃତି ଏଷ୍ଟ୍ରୋଜେନ୍ ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସାଧାରଣତଃ ନାରୀମାନଙ୍କ ଠାରେ ଟେଷ୍ଟୋଷ୍ଟେରନ୍ ହରମୋନ ନଥାଏ। ଯଦିଓ ଥାଏ, ତାର ମାତ୍ରା ଅତି ଅଳ୍ପ ଅଟେ। ଅଧିବୃକ୍କ ଗ୍ରନ୍ଥିରୁ ବାହାରୁଥିବା କେତେକ ହରମୋନର ପରିବର୍ତ୍ତନ ଘଟି ଟେଷ୍ଟୋଷ୍ଟେରନରେ ରୂପାନ୍ତରିତ ହୋଇଥାଏ। ଯେହେତୁ ନିଶ ଦାଢ଼ି ଓ ଶରୀରରେ ଲୋମ ଦେଖାଯିବା ମୁଖ୍ୟତଃ ଟେଷ୍ଟୋଷ୍ଟେରନ୍ ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ନାରୀମାନଙ୍କଠାରେ ଏହି ହରମୋନ ନଥିବା ଅଥବା ଅଳ୍ପ ମାତ୍ରାରେ ଥିବା ଯୋଗୁଁ ତାଙ୍କଠାରେ ନିଶ ଦାଢ଼ି ବା ଶରୀରରେ ଲୋମ ଦେଖାଯାଏ ନାହିଁ। ତେବେ କେତେ ଅପ୍ରାକୃତିକ ଅବସ୍ଥାରେ ଟେଷ୍ଟୋଷ୍ଟେରନ୍ ମାତ୍ରା ବଢ଼ିଗଲେ ବା ଅନ୍ୟାନ୍ୟ କାରଣ ଯୋଗୁଁ କେତେ ନାରୀଙ୍କର ମୁହଁ, ଛାତି, ପେଟ ଓ ପିଠିରେ ଲୋମ ଦେଖାଯାଏ। ଏହାକୁ ଅଚି ଲୋମତା କୁହାଯାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।